Coming to this geography class. ଆଜିର ହେଉଛି ଦ୍ୱିତୀୟ ଭୂଗୋଳ କ୍ଲାସ୍। ଆମେ ଆଜି ପଢ଼ିବା। ପ୍ରଥମେ ଗତକାଲି ପଢ଼ିଥିଲେ, ବିଷୟର ନାଁ ଥିଲା, ପିଲେ, କ'ଣ କହିପାରିବ ନା ନାହିଁ? ଭଲସେ ବହିରେ ଦେଖ। ବିଷୟର ନାଁ ଥିଲା ସମ୍ବଳ ଓ ତାହାର ବିକାଶ। ତେଣୁ ଆମେ ସେଥିରେ ଭୂଗୋଳର ପ୍ରଥମ ପେଜ୍ଟି ପଢ଼ିଥିଲେ, ଯେଉଁଥିରେ ଥିଲା ସମ୍ବଳ କାହାକୁ କୁହାଯାଏ। ଦ୍ୱିତୀୟ ପେଜ୍ରେ ମଧ୍ୟ ଆମେ ଅଳ୍ପ ପଢ଼ିଥିଲେ ମାନବ ସମ୍ବଳ କାହାକୁ କୁହାଯାଏ। ସେଥିରେ ସମ୍ବଳ ମଧ୍ୟ ଚାରୋଟି ବିଶେଷତ୍ୱ ମଧ୍ୟ ପଢ଼ିଥିଲେ। ହେଲେ ଆଜି ପଢ଼ିବା ଆମେ ସମ୍ବଳର ପ୍ରକାରଭେଦ। ବିଭିନ୍ନ ପ୍ରକାର ସମ୍ବଳର ବିଷୟରେ ଆମେ ପଢ଼ିବା। ତେଣୁ ଆମେ ଆଜି ପଢ଼ିବା ମୋଟ ଉପରେ ଚାରୋଟି, ତିନୋଟି ଜିନିଷକୁ ଭିତ୍ତି କରିକି ଆମେ କିଭଳି ସମ୍ବଳର ପ୍ରକାରଭେଦ କରିପାରିବା। ପ୍ରଥମେ ପଢ଼ିବା ପ୍ରକୃତି ଅନୁସାରେ କିଭଳି ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ପଢ଼ିବା ଉତ୍ପତ୍ତି ଅନୁସାରେ ସମ୍ବଳକୁ କିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଶେଷରେ ପଢ଼ିବା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲେ ଆଉ ଥରେ ତୁମମାନଙ୍କୁ ରିମାଇଣ୍ଡ କରିଦେଉଛି, ଭୂଗୋଳର ପେଜ୍ ନମ୍ବର 2 ଭଲ ଭାବରେ ଦେଖ। ମୁଁ ପଢ଼ାଇଲା ବେଳେ ମୋର କଥା ଶୁଣ ଏବଂ ତା ସହିତ ବହି ସହିତକୁ ତୁଳନା କର। ତ ପ୍ରଥମେ ପଢ଼ିବା ପ୍ରକୃତି ଅନୁସାରେ। ବୋଲେ ପ୍ରକୃତି ଅନୁସାରେ ଆମର ମୁଖ୍ୟତଃ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ପ୍ରାକୃତିକ ସମ୍ବଳ, ଦୁଇରେ ସାଂସ୍କୃତିକ ସମ୍ବଳ, ତିନିରେ ମାନବ ସମ୍ବଳ। ବୋଲେ ପ୍ରାକୃତିକ ସମ୍ବଳ ମାନେ କ'ଣ? ତାମାନେ ପ୍ରକୃତିରେ ଯେକୌଣସି ପଦାର୍ଥ ମିଳୁଛି, ଆମେ ଆମର ଯେଉଁ ଆବଶ୍ୟକତାକୁ ପୂରଣ କରୁଛେ, ସିଧାସଳଖ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଆମେ ପ୍ରକୃତି ଉପରେ ନିର୍ଭର କରୁଛେ ଏବଂ ଏଇଟାକୁ ସୃଷ୍ଟି ମନୁଷ୍ୟ କରିନାହିଁ, ଏହାକୁ ସୃଷ୍ଟି କରିଛନ୍ତି ପ୍ରକୃତି, ସୃଷ୍ଟି ଏଇଟାକୁ କରିଛି। ତେଣୁ ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନପ୍ରାଣୀ, ଜଳ, ବାୟୁ ଇତ୍ୟାଦି। ଏଟାକୁ ମଣିଷ ତିଆରି କରିବା ମନୁଷ୍ୟକୃତ ନୁହଁ। ତେଣୁ ଯାହା ପ୍ରକୃତି କୋଳରେ ଆପେ ଆପେ ଶହ ଶହ ହଜାର ହଜାର ବର୍ଷ ଲାଗି ତିଆରି ହୋଇଛି ଏବଂ ତାହା ଆମର ଆବଶ୍ୟକତାକୁ ପୂରଣ କରିପାରୁଛି, ତାହାକୁ ଆମେ କହିବା ପ୍ରାକୃତିକ ସମ୍ବଳ। ଟିକେ ଆଗକୁ ଯିବା ତାହେଲେ, ପ୍ରକୃତି ଅନୁସାରେ ଦ୍ୱିତୀୟ ପ୍ରକାର ସମ୍ବଳ କ'ଣ ନା ସାଂସ୍କୃତିକ ସମ୍ବଳ। ପିଲେ, ସାଂସ୍କୃତିକ ସମ୍ବଳ ମାନେ କ'ଣ? ଆମେ ଉପରେ ପିଲେ ଯେଉଁଗୁଡ଼ିକ ପଢ଼ିଲେ କ'ଣ, ପ୍ରକୃତିର ଦ୍ରବ୍ୟକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବ୍ୟବହାର କରୁଛେ। ସାଂସ୍କୃତିକ ସମ୍ବଳ ମାନେ ହେଲା କ'ଣ ନା ମଣିଷ ନିଜର ଦକ୍ଷତା, ନିଜର ବୁଦ୍ଧି, ସାଇନ୍ସ, ଟେକ୍ନୋଲୋଜି, ଜ୍ଞାନ କୌଶଳ ଏକୁ ଲଗେଇକି ପ୍ରକୃତିରେ ଥିବା ଅବ୍ୟବହୃତ ଜିନିଷକୁ ବ୍ୟବହାରକ୍ଷମ କରେଇ ପାରୁଛି, ତାକୁ ଆମେ କହିବା କ'ଣ ନା ସାଂସ୍କୃତିକ ସମ୍ବଳ। ଏଇଟା ମନୁଷ୍ୟକୃତ, ଏଇଟାକୁ ପ୍ରକୃତି ତିଆରି କରିନାହିଁ, ଅର୍ଥାତ୍ ଏଟାକୁ ମନୁଷ୍ୟ ତିଆରି କରିଛି। ଉଦାହରଣ ପିଲେ କ'ଣ ଆମେ କହିବା? ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ବାଣିଜ୍ୟ, ସାମାଜିକ ରାଜନୈତିକ ବିଭିନ୍ନ ପ୍ରକାରର ଅନୁଷ୍ଠାନ। ତ ମନୁଷ୍ୟ ଯେଉଁଟାକୁ ତିଆରି କରିଛି, ଆମେ ତାକୁ କହିବା ସାଂସ୍କୃତିକ ସମ୍ବଳ, ଯାହା ମଧ୍ୟ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରେ। ବର୍ତ୍ତମାନ ଯିବା ପ୍ରକୃତି ଅନୁସାରେ ତୃତୀୟ ସମ୍ବଳକୁ। କ'ଣ ସେଇଟା ନା ମାନବ ସମ୍ବଳ। ଏଇ ପିଲେ ପ୍ରାକୃତିକ ପ୍ରକୃତିରେ ଥିବା ଅବ୍ୟବହୃତ ଜିନିଷକୁ ବ୍ୟବହାରକ୍ଷମ ମଣିଷ କରାଉଛି ତା'ର ଜ୍ଞାନକୌଶଳ ଲଗେଇକି, ଯିଏ ତାକୁ ବ୍ୟବହାରକ୍ଷମ କରେଇ ପାରୁଛି, ସକ୍ରିୟ ସମ୍ବଳ, ମୁଁ ଆର ଗତ କ୍ଲାସ୍ରେ ପଢ଼େଇଥିଲି, ତାକୁ କହିବା ମାନବ ସମ୍ବଳ। ଏବଂ ଏହାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଲା ମାନବ ସମ୍ବଳ। ମାନବ ସମ୍ବଳ ହିଁ ଏଇ ପ୍ରାକୃତିକ ପ୍ରକୃତିରେ ଥିବା ସମ୍ବଳକୁ ବ୍ୟବହାରକ୍ଷମ କରେଇ ପାରୁଛି। ତେଣୁ ଏହାକୁ ମାନବ ସମ୍ବଳ କୁହାଯାଏ। ଏବଂ ମାନବ ସମ୍ବଳ କାହା ଉପରେ ନିର୍ଭର କରେ? ଏହାର ଗୁଣବତ୍ତା ଉପରେ ନିର୍ଭର କରେ, ଏହାର ଦକ୍ଷତା ଉପରେ ନିର୍ଭର କରେ। ଆମେ ମୋଟ ଉପରେ ପଢ଼ିଲେ ପ୍ରକୃତି ଅନୁସାରେ ତିନି ପ୍ରକାରର ସମ୍ବଳ। ଏକରେ ପିଲେ କୁହ ପ୍ରାକୃତିକ ସମ୍ବଳ, ଦୁଇରେ ସାଂସ୍କୃତିକ ଏବଂ ତିନିରେ ମାନବ। ଏବେ ଦ୍ୱିତୀୟ ପ୍ରକାରର ସମ୍ବଳର ପ୍ରକାରଭେଦ ଆସ। ଉତ୍ପତ୍ତି ଅନୁସାରେ ସମ୍ବଳ ଗୁଡ଼ିକ ଯେଉଁ ସୃଷ୍ଟି ହେଇଛି, ସେ ଉତ୍ପତ୍ତି ଅନୁସାରେ ମଧ୍ୟ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଜୈବ ସମ୍ବଳ, ଗୋଟେ ହେଲା ଅଜୈବ ସମ୍ବଳ। ପିଲାଟା ଭାରି ସହଜିଆ ତୁମକୁ ଶୁଣିବାକୁ ମଧ୍ୟ ଲାଗୁଥିବ। ଜୈବ ସମ୍ବଳ ଅର୍ଥାତ୍ ଯାହାର ଜୀବନ ଥାଏ, ଯେଉଁଟା ଜୈବ ମଣ୍ଡଳର କ'ଣ ଅନ୍ତର୍ଭୁକ୍ତ। ତେଣୁ ଯାହାର ଜୀବନ ଥାଏ ତାକୁ ଜୈବମଣ୍ଡଳ କୁହାଯାଏ ବା ଜୈବ ସମ୍ବଳ କୁହାଯାଏ। ତେଣୁ ଏଥିରେ କ'ଣ ସବୁ ପିଲା ଆସିବ? ଆମେ ନିଜେ ମଧ୍ୟ ଆସିବା, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁ କି ମାଛ। ଯାହାର ଜୀବନ ଅଛି, ସେଇଟା ପ୍ରାଣୀ ଜଗତ ହେଇପାରେ ବା ଉଦ୍ଭିଦ ଜଗତ ହେଇପାରେ। ଇଏ ସବୁ ଗଲା କେଉଁଥିରେ ନା ଜୈବ ସମ୍ବଳରେ। ତ ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାର ସମ୍ବଳ ନା ପିଲେ କ'ଣ? ଭଲସେ ଦେଖ, ଅଜୈବ ସମ୍ବଳ। ଠିକ୍ ଜୈବ ସମ୍ବଳର ବିପରୀତ ଅଜୈବ ସମ୍ବଳ, ଯେଉଁଥିରେ ଜୀବନର ସତ୍ତା ନାହିଁ, ଅର୍ଥାତ୍ ସବୁତକ ନିର୍ଜୀବ ବସ୍ତୁ ହେଲା ଆମର କ'ଣ ଅଜୈବ ସମ୍ବଳ। ଏଥିରେ କ'ଣ? ଭୂମି, ଶିଳା, ଜଳ, ମୃତ୍ତିକା ଇତ୍ୟାଦି। ତେଣୁ ସେ ଉତ୍ପତ୍ତି ଅନୁସାରେ ଜୈବ ହେଉ ବା ଅଜୈବ ହେଉ, ଇଏ ମଧ୍ୟ ଆମର ଆବଶ୍ୟକତାକୁ ପୂରଣ କରୁଛି। ଶେଷରେ ଦେଖିବା କ'ଣ ଆମର ଆଜିର ପାଠର ଶେଷ ବିଷୟବସ୍ତୁ, ବ୍ୟବହାର ଓ ସୁଲଭତା ଅନୁସାରେ। ସୁଲଭତା ମାନେ ପିଲେ କ'ଣ? ତାର ଉପସ୍ଥିତିଟା କେତେ, ସରିବ ବା ନ ସରିବ, ତା ଉପରେ ଆମର ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅସରନ୍ତି ବା ଅକ୍ଷୟ, ଯେଉଁଟା ସରେ ନାହିଁ। ଗୋଟେ ହେଲା ସରତି, ସରନ୍ତି ବା ସୀମିତ ବା କ୍ଷୟଶୀଳ, ଯେଉଁଟା ସରିଯାଏ। ବୋଲେ ପରି ସହିଯା ଜିନିଷ ଏଇଟା ଆମର ଅସରନ୍ତି ସମ୍ବଳ, ଯେଉଁଟା ମଣିଷ ବାରମ୍ବାର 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 ବ୍ୟବହାର କରିବା ପରେ ବି ତାହା ଶେଷ ହୁଏ ନାହିଁ, ତାକୁ କହିବା ଅସରନ୍ତି ବା ଅକ୍ଷୟ। ଇଏ ଉଦାହରଣ କ'ଣ? ସୌରଶକ୍ତି, ବାୟୁ ଇତ୍ୟାଦି। ତାର ଓଲଟାଟା କ'ଣ ହେବ ପିଲା ତାହେଲେ? ସରନ୍ତି ସମ୍ବଳ, ଯେଉଁଟା ବ୍ୟବହାର କଲେ ସେଟା ସରିଯିବ। ପେଟ୍ରୋଲ ଆମେ ଗାଡ଼ିରେ ପକାଇବା, ସରିଯିବ। କୋଇଲା ସରିଯିବ। ତେଣୁ ମନୁଷ୍ୟର ବାରମ୍ବାର ବାରମ୍ବାର ବ୍ୟବହାର ସତ୍ତ୍ୱେ ଏଇଟା ସରିଯାଇଥାଏ। ଏମିତି ଦିନ ଆସିବ ମୋତେ ସେଇଟା ସମ୍ପୂର୍ଣ୍ଣ ଲୋପ ପାଇଯିବ। ତେଣୁ ସେ ଭଳିଆ ସମ୍ବଳକୁ ଆମେ କହିବା ସରନ୍ତି ସମ୍ବଳ ବା କ୍ଷୟ। ଯେହେତୁ କ୍ଷୟଶୀଳ, ଇଏ କ୍ଷୟ ହେଇଯାଉଛି, ନଷ୍ଟ ହେଇଯାଉଛି, ଆଉ ଇଏ ପୁନଃ ସୃଷ୍ଟି ହେଉନାହିଁ, ସେଥିପାଇଁ ତାକୁ ଆମେ କହିବା ସରନ୍ତି ବା କ୍ଷୟଶୀଳ ସମ୍ବଳ। ତାହେଲେ ଆଜି ପିଲେ କ'ଣ ପଢ଼ିଲେ? ଏକରେ ପ୍ରକୃତି ଅନୁସାରେ ପଢ଼ିଲେ ଦୁଇ ପ୍ରକାରର, ପ୍ରାକୃତିକ, ସାଂସ୍କୃତିକ। ଉତ୍ପତ୍ତି ଅନୁସାରେ ପଢ଼ିଲେ ଦୁଇ ପ୍ରକାରର, ଏକରେ ଜୈବ, ଦୁଇରେ ଅଜୈବ। ଏବଂ ତୃତୀୟରେ ପଢ଼ିଲେ ବ୍ୟବହାର ବା ସୁଲଭତା ଅନୁସାରେ ଦୁଇ ପ୍ରକାରର, ଗୋଟେ ହେଲା ଅସରନ୍ତି ବା ଅକ୍ଷୟ, ଆଉ ଗୋଟେ ହେଲା ସରନ୍ତି ବା କ୍ଷୟଶୀଳ। ପିଲା ବୁଝିପାରିଲ ନା ନାହିଁ? ତେଣୁ ଏଇ ଚାରୋଟି ଭିତ୍ତିରେ, ଯେଉଁ ତିନୋଟି ଭିତ୍ତିରେ ମୁଁ ସମ୍ବଳକୁ ବିଭକ୍ତ କଲି, ତୁମମାନଙ୍କୁ ମଧ୍ୟ ମୁଁ ଏଥିରୁ 6ଟି 7ଟି କୋଶ୍ଚିନ୍ ଦେଇଛି। ତେଣୁ କୋଶ୍ଚିନ୍ ଗୁଡ଼ିକ ବହି ପଢ଼ିବ, ଏହାକୁ ଭଲ ଭାବରେ ଆନ୍ସର ଲେଖିବ। Okay, thank you.